ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବାକୁ ଏମିତି ଏକ ଜିନିଷ ଆଣିଛି, ଯେଉଁଟାକି ଛୋଟ ଛୁଆମାନେ ଡେଲି ସନ୍ଧ୍ୟାରେ ଖାଇବାକୁ ଜିଦ୍ କରନ୍ତି। ଚାଲନ୍ତୁ, ମୁଁ ଆଜି ମୋର ଆପଣ ସମସ୍ତଙ୍କର ପ୍ରିୟ ଭେଜ୍ ଚାଉମିନକୁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ବଡ଼ ଜାଗାରେ ପାଣିକୁ ଗରମ କରିବା। ପାଣି ଫୁଟି ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, 2 ସ୍ପୁନ୍ ଅଏଲ୍କୁ ଦେବା। ତାପରେ ଚାଉମିନକୁ ସିଝେଇବାକୁ ଛାଡ଼ିଦେବା। ଦେନ୍ ଗୋଟେ କଡ଼େଇରେ କିଛି ଅଏଲ୍କୁ ଦେଇ ଗରମ ହେଲା ପରେ ସେଥିରେ କାଟି ରଖିଥିବା ପିଆଜକୁ ପକାଇଦେବା। ତାପରେ ଗାଜରକୁ ଦେବା, କାରଣ ଗାଜର ସିଝିବାକୁ ଟାଇମ୍ ଲାଗିଥାଏ। ତାପରେ ଟିକେ ଟିକେ କରି କାଟି ରଖିଥିବା କ୍ୟାପ୍ସିକମ୍, ସୋୟାବଡ଼ିକୁ, ବନ୍ଧାକୋବିକୁ ମଧ୍ୟ ଆମେ ଆଡ଼୍ କରିଦେବା। 15 ମିନିଟ୍ ପରେ ଚାଉମିନକୁ ଦେଇ ସେଥିରେ black pepper, tomato sauce, chilli sauce କୁ ଭଲ ଭାବରେ ମିଶାଇ କିଛି ସମୟ ରଖି କାଢ଼ି ଦେଇ ପ୍ଲେଟ୍ରେ ସଜାଇ ଦେବା। ଏବେ ଆମର ପୁରା ଗରମା ଗରମ ଭେଜ୍ ଚାଉମିନ ରେଡ଼ି ହେଇଗଲା। ଆପଣମାନେ ବି ଖୁସ୍ ଆଉ ମୁଁ ବି ଖୁସ୍। मजा आया और मैं ये जो मजा है, हिंदुस्तान के हर व्यक्ति